ସହଦେବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ପୌରାଣିକ ଗାଥାରେ। ଆଜି ଆମେ କଥା ହେବା ଭଗବାନ ଗଣେଶ ଗଜାନନ ନାମରେ ଜଣାଶୁଣା, କାରଣ ତାଙ୍କର ମୁଖ ଏକ ହାତୀର। ଭଗବାନ ଗଣେଶଙ୍କର ଏହି ରୂପ ଅନନ୍ୟ ଏବଂ ଅତ୍ୟନ୍ତ ଶୁଭ ଅଟେ। ଶ୍ରୀ ଗଣେଶ ଗଜାନନ ହେବା ସହିତ ଜଡ଼ିତ ପୌରାଣିକ କାହାଣୀ ଗୁଡ଼ିକ ଆପଣ ମଧ୍ୟ ଶୁଣିଥିବେ ଏବଂ ପଢ଼ିଥିବେ, କିନ୍ତୁ ଆପଣ ଜାଣନ୍ତି କି ଯେ ଗଣେଶଙ୍କର ମୁଣ୍ଡ କାଟିବା ପରେ ସେହି ମୁଣ୍ଡଟି କେଉଁ ସ୍ଥାନରେ ରହିଥିଲା? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀ ଗଣେଶଙ୍କ ଜନ୍ମ ସମ୍ବନ୍ଧରେ ଦୁଇଟି ପୁରାଣରେ ବିଶ୍ୱାସ କରାଯାଏ। ପ୍ରଥମ ବିଶ୍ୱାସ ହେଉଛି, ଯେତେବେଳେ ମାତା ପାର୍ବତୀ ଭଗବାନ ଗଣେଶଙ୍କୁ ଜନ୍ମ ଦେଇଥିଲେ, ସେତେବେଳେ ଇନ୍ଦ୍ର ଚନ୍ଦ୍ରଙ୍କ ସମେତ ସମସ୍ତ ଦେବତା ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏହି ସମୟ ମଧ୍ୟରେ ଶନିଦେବ ମଧ୍ୟ ସେଠାକୁ ଆସିଥିଲେ, ଯିଏ ଅଭିଶାପ ଦେଇଥିଲେ ଯେ ଯେଉଁଠାରେ ତାଙ୍କର ନିଷ୍ଠୁର ଦୃଶ୍ୟ ପଡ଼େ, ସେଠାରେ କ୍ଷତି ହେବ ହିଁ ହେବ। ତେଣୁ ଶନିଦେବଙ୍କ ଦୃଶ୍ୟ ଗଣେଶଙ୍କ ମୁଣ୍ଡ ଉପରେ ପଡ଼ିବା ମାତ୍ରେ ଭଗବାନ ଗଣେଶଙ୍କ ମୁଣ୍ଡ ଅଲଗା ହୋଇଗଲା ଏବଂ ଚନ୍ଦ୍ରଙ୍କ ପାଖକୁ ଚାଲି ଯାଇଥିଲା। ସେହିଭଳି ଅନ୍ୟ ଏକ ଧାରା ଅନୁଯାୟୀ, ମାତା ପାର୍ବତୀ ନିଜ ଶରୀରର ମଳ ସହିତ ଭଗବାନ ଗଣେଶଙ୍କ ରୂପ ପ୍ରସ୍ତୁତ କରିଥିଲେ ଏବଂ ଗଣେଶଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜୀବନ ଦାନ ମଧ୍ୟ ପ୍ରଦାନ କରିଥିଲେ। ଦିନେ ମାତା ପାର୍ବତୀ ଧ୍ୟାନ କରୁଥିବା ସମୟରେ ଧ୍ୟାନ ଶେଷ ନ ହେବା ପର୍ଯ୍ୟନ୍ତ ଗଣେଶଙ୍କୁ ଦ୍ୱାରରେ ଯୋଗାଇ ଦେଇଥିଲେ ଏବଂ କହିଥିଲେ ଯେ ଧ୍ୟାନ ଶେଷ ହେବା ନ ପର୍ଯ୍ୟନ୍ତ କାହାରିକୁ ମଧ୍ୟ ପ୍ରବେଶ କରାଇ ଦେବ ନାହିଁ। ଏହି ସମୟ ମଧ୍ୟରେ ସେତେବେଳେ ସେଠାରେ ଗଣେଶଙ୍କ ସହିତ ଶିବଙ୍କର ଭେଟ ହୋଇଥିଲା, ଯାହାଦ୍ୱାରା ଭଗବାନ ଶଙ୍କରକୁ ଶ୍ରୀ ଗଣେଶ ଭିତରକୁ ଯିବାକୁ ଅଟକାଇଥିଲେ। ସେତେବେଳେ ଭଗବାନ ଶଙ୍କର ଅଜାଣତରେ ଚନ୍ଦ୍ର ଜଗତକୁ ଯାଇଥିବା ଶ୍ରୀ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ପରେ ପ୍ରଭୁ ଶଙ୍କର କ୍ରୋଧିତ ପାର୍ବତୀଙ୍କୁ ମନାଇବା ପାଇଁ କଟି ଯାଇଥିବା ମୁଣ୍ଡ ବଦଳରେ ଗଜମୁଣ୍ଡ ଯୋଡ଼ିଥିଲେ। ଏହି ବିଶ୍ୱାସ ସହିତ ଧାର୍ମିକ ପରମ୍ପରାରେ ମଧ୍ୟ କୁହାଯାଇଛି ଯେ ଗଣେଶଙ୍କ ମୁଣ୍ଡ କାଟ ହେବା ପରେ ଗଣେଶଙ୍କ ମୁଣ୍ଡ ଯାଇ ଚନ୍ଦ୍ରରେ ଅଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।